नमस्कार दर्शक बंधु मु आपनक प्रिय उपस्थापक सुप्रजित कुमार साहू कथारे अछि बणमल्ली बणरे फुटी बणरे ही मोली जाय आउ यहार तात्पर्य होउछि किछि स्वतंत्र गुणतिबा व्यक्ति विशेष एक अख्यात अंचल रे प्रचार प्रसार अभाव जोगु निजर अंतर्निहित कला को लोकाभिमुखी करि पारंती नै तेबे पोलसरा शिक्षक प्रशिक्षण शिक्षा केन्द्र तरफ आमे आज आयोजन करिछु एपरिक कार्यक्रम जहाँ द्वारा आपण मिसी पारे किसी एमती व्यक्ति विशेष को तेज आम आज भेटा पोलसरा निकटस्थ गुड़ियाबुली ग्रामर श्रीजुक्त रंगनिधि बेहेरा को सर नमस्कार सर आप भारत लीला दुआरी अभिनय करते तेज भारत लीलार विषय वस्तु हूँ सुभद्रापरिणय तेज सुभद्रापरिणय संपर्क में किसी आम लोक मान को किसी ବ୍ୟାସ ଲେଖିଥିଲେ ସଂସ୍କୃତରେ ଆମର ଓଡ଼ିଆ ଭାଷାଭାଷୀ ସମସ୍ତେ ବୁଝିବା ପାଇଁ ଶୂଦ୍ରମୁନି ସାରଳା ଦାସ ଯେଉଁ ମହାଭାରତ ଲେଖିଲେ 18 ପର୍ବ ତା ମଧ୍ୟରୁ ମଧ୍ୟ ପର୍ବରେ ସୁଭଦ୍ରା ପରିଣୟଟା ଲେଖିଲେ ଆଚ୍ଛା ଆମର ଯେଉଁ ସୁଭଦ୍ରା ପରିଣୟ ଯେଉଁ ଅଛି ସେଥିର ବିଷୟବସ୍ତୁ କିଛି କୁହନ୍ତୁ ବିଷୟବସ୍ତୁ ଯେତେବେଳେ ଏସବୁ ପ୍ରଥମ ଯଦି କହିବା ବହୁତ ସମୟ ଲାଗିବ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି ସତ୍ୟ ଯୁଗରେ ଶ୍ୱେତରାଜା ଯଜ୍ଞ କରିଥିଲେ ସେ ଯଜ୍ଞର ଘୃତ ଖାଇକି ଅଗ୍ନିଦେହରେ ଲୁଦୁବୁଦି ବ୍ୟାଧି ହେଇଗଲା ଲୁଦୁବୁଦି ବ୍ୟାଧି ଯେମିତି ହେଲା ସେ ବ୍ୟାଧି ଆଉ ଭଲ ହେଲାନି ତାପରେ ସେ ଖାଣ୍ଡବନ ଜାଣିଲେ ଯେ ଖାଣ୍ଡବନ ଔଷଧ ଅଛି ଆଉ ମୁଁ ସେ ଖାଣ୍ଡବନ ଖାଇଲେ ଅଗ୍ନିଙ୍କର ଲୁଦୁବୁଦି ବ୍ୟାଧି ଭଲ ହେବ ଅଗ୍ନି ଯାଇକି ଇନ୍ଦ୍ରଙ୍କୁ ମାଗିଲେ ଇନ୍ଦ୍ରଙ୍କର ଖାଣ୍ଡବନ ସେ ମନା କରିଦେଲେ ତାପରେ ଅଗ୍ନି ଅପେକ୍ଷା କରି ରହିଲେ ସତ୍ୟ ଗଲା ତୃତୀୟ ଗଲା ବାପର ଆସି ପହଞ୍ଚିଲା ବାପରେ ଜନ୍ମ ହେଲେ ଅର୍ଜୁନ ଅର୍ଜୁନଙ୍କର ଅର୍ଜୁନା ଅର୍ଜୁନ ସତ୍ୟ କଲେ ସେ ସତ୍ୟ କେବେ ଅସତ୍ୟ ହୁଏନି ଅଗ୍ନି ଜାଣିଛନ୍ତି ହେଲେ ଅଗ୍ନି କପଟରେ ଗୋଟେ ବ୍ରାହ୍ମଣ ବେଶ ଆସି ପହଞ୍ଚି ପାଦ ଶପଥ କରିଥିଲେ ଦ୍ରୌପଦୀଙ୍କି ଦିନେ ଦିନେ ପାଳି କରିଥିଲେ କାହା ପାଳିରେ କେହି ଯଦି ଦେଖେ ଅଜ୍ଞାତ ବନବାସକୁ ଯିବାକୁ ପଡ଼ିବ ହେଲେ ସେଦିନ ଧର୍ମଯୁଧିଷ୍ଠ ରାଜାଙ୍କ ପାଳି ଧର୍ମଯୁଧିଷ୍ଠ ଦ୍ରୌପଦୀ ମନ୍ଦିରରେ ଅଛନ୍ତି ଅଗ୍ନି ବ୍ରାହ୍ମଣ ରୂପରେ ଆସି ପହଞ୍ଚିକି କହିଲେ କେ ଅଛ ମହାତ୍ମା ମୋର ଗାଈ ପଲସ ଚୋର ନେଇଯାଉଛନ୍ତି ଆଉ ମୁଁ ଗାଈକୁ ଉଦ୍ଧାର କରୁ ନହେଲେ ମୁଁ ଗରିବ ବ୍ରାହ୍ମଣ କାନ୍ଦୁଛନ୍ତି ଆଉ ଅର୍ଜୁନ ଯେମିତି ଶୁଣିଲେ ହଠାତ୍ ବାହାରି ପଡ଼ିଲେ ବୋଲେ କ'ଣ ଗରିବ ବ୍ରାହ୍ମଣ ତାର ଗାଈ ପଲ ଚୋର ନେଇଯାଉଛନ୍ତି ଇଏ ଶସ୍ତ୍ର ଆଣିବା ପାଇଁ ଯେମିତି ବାହାରି ପଡ଼ିଛନ୍ତି ଶସ୍ତ୍ର ରଖା ହେଇଛି କେଉଁଠି ସେ ଯେଉଁ ମନ୍ଦିରରେ ଅଛନ୍ତି ଦ୍ରୌପଦୀ ଆଉ ଧର୍ମଯୁଧିଷ୍ଠିର ସେ ମନ୍ଦିରକୁ ହଠାତ୍ ସେ କିଛି ବିନା ସୂଚନାରେ ଇଏ ପହଞ୍ଚିଗଲେ ଯେମିତି ଦେଖିଲେ ଅଜ୍ଞାତ ବନବାସ ହେଉ ବାଧ୍ୟ ହେଲେ ଅଗ୍ନି ଯାଇକିରି ଆଉ ଥରେ ପହଞ୍ଚିଗଲେ କୃଷ୍ଣ ଯାଇକି ଦେଖା କରୁଛନ୍ତି ଅର୍ଜୁନଙ୍କୁ କୃଷ୍ଣ ଅର୍ଜୁନ ଅଛନ୍ତି ଅଗ୍ନି ଯାଇକି ସେଠି ପହଞ୍ଚିକିରି ଖାଣ୍ଡବନ ମାଗିଲେ ଖାଣ୍ଡବନ ଖାଇଲେ ଇଏ ସବୁ ଗଲା ଅଗ୍ନି ହେଲେ ଅର୍ଜୁନ ରହିଲେ ଅଜ୍ଞାତ ବନବାସ ତାକୁ ହେଇଛି କ'ଣ ନା କୃଷ୍ଣ ବଳରାମ ଯେଉଁ ଯଜ୍ଞ କରିଥିଲେ ସେ ଯଜ୍ଞ ରୈବତ ପର୍ବତରେ ଯଜ୍ଞ କଲେ କାହିଁକି ନା ରେବତୀ କନ୍ୟା ବା ବଳରାମଠାରୁ ବୟସରେ ବଡ଼ ତାକୁ ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ଯଜ୍ଞ କରିଥିଲେ ସେ ଯଜ୍ଞରେ ସମସ୍ତଙ୍କୁ ନିମନ୍ତ୍ରଣ କଲେ କୋଶିଆଂଶୁରକୁ ମଧ୍ୟ ଭୁଲରେ ନିମନ୍ତ୍ରଣ କରିଦେଇଛନ୍ତି କୋଶିଆଂଶୁର ଆସି ପହଞ୍ଚିଯାଇଛି ସିଏ ଯେମିତି ପହଞ୍ଚି ତା ବହୁତ ସମୟ ତ ଲାଗିବ ଏସବୁ ମୁଁ ଟିକେ ସର୍ଟକଟ୍ରେ କହୁଛି ହେଲେ ଯଜ୍ଞକୁଣ୍ଡରେ ପହଞ୍ଚି ରାମକୃଷ୍ଣଙ୍କୁ ଯଜ୍ଞକୁଣ୍ଡରେ ପକାଇକି ସତ୍ୟଭାଙ୍କୁ ରଥରେ ବସି ନେଇଯାଉଛି ହେଲେ ଅର୍ଜୁନ ଅଛନ୍ତି ଅଜ୍ଞାତ ବନବାସରେ ମଣିଭଦ୍ରା ପର୍ବତରେ ଅଛନ୍ତି ଅର୍ଜୁନ ଇଏ ଗୋସିଂହାସୁର ରଥରେ ବସିକି ସତ୍ୟଭାଙ୍କୁ ନେଇଯାଉଛି ସତ୍ୟଭାଙ୍କୁ ଚଷରେ କାନ୍ଦିଲେ ସତ୍ୟଭାଙ୍କ ଜାଣିଛନ୍ତି ଯେ ମଣିଭଦ୍ରା ପର୍ବତରେ ଅର୍ଜୁନ ଅଛନ୍ତି ବୋଲି ଇଏ ଅର୍ଜୁନ ଯେମିତି ଡାକିଲେ ଅର୍ଜୁନ କିଏ ସେ ଗୋଟେ ନାରୀ କଣ୍ଠ ଶୁଭୁଛି ରାତ୍ର ସମୟ ଏ ମନବେଦୀ ସ୍ୱର ସ୍ୱର ଦ୍ୱାରା ପଥର ନିରୋଧ କରିଦେଲେ ତାପରେ ଗୋସିଂହାସୁରକୁ ବଦ୍ଧ କଲେ ସତ୍ୟଭାଙ୍କୁ ଉଦ୍ଧାର କରି ଆଣିବ ହେଲେ ସତ୍ୟଭାଙ୍କ କହିଲେ କୃଷ୍ଣଙ୍କୁ ଅର୍ଜୁନଙ୍କୁ କିଛି ଆମେ ଗୋଟେ ସମ୍ମାନିତ କରିବାକୁ ପଡ଼ିବ ଏତେ ଉପକାର କଲେ ଜୀବନ ରକ୍ଷା କଲେ ହେଲେ ଅର୍ଜୁନଙ୍କୁ କ'ଣ ବନ୍ଦାପନା ଯେମିତି କଲେ କୃଷ୍ଣ କହିଲେ ଯେ ମୋତେ ଯେଉଁ ବନ୍ଦେଇବା କଥା ପ୍ରଥମରେ ଅର୍ଜୁନଙ୍କୁ ସେ ସମ୍ମାନଟା ପ୍ରଥମେ ଦେଇଦେବ ଗାଁ କଥା ତାଙ୍କ ସମ୍ମାନ ସେ ବନ୍ଦାପନା ଦେଖିବା ପାଇଁ ସୁଭଦ୍ରା ହେଇଥିଲେ ଭାଗ୍ୟମଣ୍ଡଳରେ ଇଏ ଯେମିତି ଅର୍ଜୁନଙ୍କୁ ଦେଖିଲେ ମନ ମଧ୍ୟରେ ଭାବିଲେଣି ମୁଁ ଆଙ୍କୁ ଅତି ରୂପରେ ଭଲ ପାଇ ବସିଲି କୃଷ୍ଣଙ୍କୁ ସତ୍ୟଭାମ କହିଲେ କୃଷ୍ଣଙ୍କ ନିର୍ଦ୍ଦେଶନାରେ ସତ୍ୟଭାମ ଅର୍ଜୁନଙ୍କୁ ଧରି ନାଟପା ମନ୍ଦିରରେ ଅଛନ୍ତି ଅର୍ଜୁନ ଅର୍ଜୁନ କାହିଁକି ନା କାମ ପରିବାର ଘରକୁ ଯିବେନି ଅଜ୍ଞାତ ବନବାସରେ ଅଛନ୍ତି ଇଏ ନାଟପା ମନ୍ଦିର ଆଙ୍କୁ ବସା ଦେଇଥିଲେ ସେଠି ନେଇକିରି ସତ୍ୟଭାମ ତାଙ୍କୁ କୃଷ୍ଣଙ୍କ ପରାମର୍ଶରେ ସତ୍ୟଭାମ ସୁଭଦ୍ରାଙ୍କୁ ଧରି ଅର୍ଜୁନ ନାଟପା ମନ୍ଦିରରେ ପହଞ୍ଚି ଦଶନା ମନ୍ଦିରରେ ଡାକିଲେ ତାପରେ ଅର୍ଜୁନ ପଚାରିଲେ କିଏ ସାହିତ୍ୟ ସବୁ ଏସବୁ ପରିଚୟ ହେଇକିରି ସେସବୁ
ବିବାହ ବ୍ୟବସ୍ଥାଟା କରିଛନ୍ତି ଆଉ। ଆଜ୍ଞା ସାର୍, ଆଉ ଗୋଟିଏ ଅନୁରୋଧ ରହିଲା, ଆପଣ ତ ଭାରତ ଲୀଳାକୁ ନିର୍ଦ୍ଦେଶନା, ଭାରତ ଲୀଳା ନାଚର ନିର୍ଦ୍ଦେଶନା ଦିଅନ୍ତି ଆପଣ, ଆପଣ ସୂତ୍ରଧାର ବା ସଂଯୋଜକ, ତେବେ ସେହି ସୁଭଦ୍ରା ପରିଣୟ ଆମର ଯେଉଁ ନାଟକ ଦୁଇ ପଦ ଦୁଇ ପଙ୍କ୍ତି ଯଦି ଆପଣ ଉଦ୍ଧାର କରିବେ ତେବେ ବହୁତ ଖୁସି ହୁଅନ୍ତି। ଯେମିତି ନେଇକି ସୁଭଦ୍ରାକୁ ପହଞ୍ଚେଇଛନ୍ତି ଅର୍ଜୁନଙ୍କ ପାଖରେ, ଅର୍ଜୁନ ଗୋଟେ ଏମିତି ଗୋଟେ ବିଷୟଟେ କହୁଛି, ଅର୍ଜୁନ ମନା କରିଛନ୍ତି ଯେ ଇଏ ହେଉଛନ୍ତି ମୋର ଭଉଣୀ, ଭଉଣୀ ଲେଖା, ଆଉ ସଖାଙ୍କର ଇଏ ଭଉଣୀ, ମୋର ମଧ୍ୟ ଇଏ ଭଉଣୀ, ଆଉ ଫେରେ କୃଷ୍ଣଙ୍କ ଆଦେଶ ନାହିଁ କି ବଳରାମଙ୍କ ଆଦେଶ ନାହିଁ, ମୁଁ ଆମକୁ ଗ୍ରହଣ କରିପାରିବି ନାହିଁ କହିବାରୁ ଇଏ ସତ୍ୟ କହିଲେ ଦେଖନ୍ତୁ ତମ ମଣିଷରେ କେଉଁ ଠିକ ଅଛି କି ଦେଖନ୍ତୁ, କାମେ କପେବେ ସେ ସେଠୁ ଦୁଆରିକି ପଳେଇ ଆସିଲା, ଦୁଆରି ବୁଝେଇବେ ଆଜ୍ଞା ତମ ମଣିଷ ମୋତେ ଠିକ ନାହିଁ, କାମେ କପେବେ ସା ହେ ହରିଲେ ବ୍ରହ୍ମା ତହୁଁ ଯାହା ତ ହେଲେ ବଶିଷ୍ଠ ମହାତମା, ତହୁଁ ଯାହା ତ ହେଲେ ବଶିଷ୍ଠ ମହାମୁନି ସେ ପୁଣି ବିଭାଲେ ଚଣ୍ଡାଳୁନି, ତହୁଁ ଶକ୍ତି ଋଷି ଯାହା ତ ହେଲେ ଶକ୍ତି ଋଷି ଯାଇ କେଳୁନି ହରିଲେ, ତାଙ୍କ ଠାରୁ ପରାଶର ହୋଇଲେ ଯତି ଦାବରେ ହରିଲେ କୈବର୍ତ୍ତୀ, କୃଷ୍ଣ ଦୟପାନ ଜନ୍ମ ହେଲେ ବେଦ ଭାଗ କରି ବେଦ ବ୍ୟାସ ବୋଲାଇଲେ, ତୁମର ପିଅର ଅଟନ୍ତି ହେ ସୁରପତି, କୁନ୍ତିଙ୍କ ସଙ୍ଗତ ଯାଇ କରିଲେ ବିରତି, ଆହେ ବାସବ ବଳା ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭେଟିଲେ ଏପରି ଜଣେ କଳାକାରଙ୍କୁ ଯେ କଳାକୁ କୌଳିକ ବୃତ୍ତି କରି ନିଜ ଦାରିଦ୍ର୍ୟର ପିଠିରେ ସଂସ୍କୃତିକୁ ବହନ କରିଛନ୍ତି, କିନ୍ତୁ ଆଧୁନିକର ଶକ୍ତ ଧକ୍କା ଯେ ଏହି ଅସ୍ତିତ୍ୱ ଆହାର ଅସ୍ତିତ୍ୱକୁ ନିଶ୍ଚିତ ରୂପେ ଖଣ୍ଡବିଖଣ୍ଡିତ କରିଦେବ ଏହା ନିଃସନ୍ଦିହାନ। ତେବେ ଆମ ତରଫରୁ ସରକାରଙ୍କୁ ଏତିକି ମିନତି ଯେ ଏହି କଳା ଏହି କଳା ସମୂହକୁ ଧନ୍ଦାମୂଳକ ଶିକ୍ଷାରେ ଯୋଗ ଦିଅନ୍ତୁ, ଯାହାଦ୍ୱାରା ଏ ସଂସ୍କୃତି ବଞ୍ଚି ରହିବ ଏବଂ ଏ କଳାକାର ପ୍ରୋତ୍ସାହିତ ହେବେ। ଧନ୍ୟବାଦ।